ସ୍ମିତାରାଣୀ ପ୍ରସଙ୍ଗରେ ପୁଣି ଆଜି ବିଧାନସଭା ହୁଲସ୍ତୁଲ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ନାରାବାଜି। ଗୃହର ମଧ୍ୟଭାଗକୁ ଆସି ବିରୋଧୀ କଂଗ୍ରେସର ଏବଂ ବିଜେପି ବିଧାୟକଙ୍କ ହଟ୍ଟଗୋଳ ହୋଇଛି। ଗୃହ ଆରମ୍ଭରୁ କଂଗ୍ରେସ ପକ୍ଷରୁ ସ୍ମିତାରାଣୀ ପ୍ରସଙ୍ଗ ଉଠାଇ ମୁଲତବୀ ଆଲୋଚନା ପାଇଁ ଦାବି କରାଯାଇଛି। ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ, ଏଥିସହ ଗୃହ କାର୍ଯ୍ୟକୁ ଅଚଳ କରିଦେଇଥିଲେ। ବିରୋଧୀଙ୍କ ଅଭିଯୋଗ, ସ୍ମିତାରାଣୀ ହତ୍ୟାକାରୀକୁ କାହିଁକି ସୁରକ୍ଷା ଦିଆଯାଉଛି, ବାଚସ୍ପତି ପ୍ରପର ଫୋରମରେ ଚାଲୁନାହାନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସରକାରୀ ଦଳକୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି, ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା ହେଉ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ହଟ୍ଟଗୋଳ କରି ଗୃହର ସମୟ ନଷ୍ଟ କରିବା ଠିକ୍ ନୁହେଁ, ସବୁ ଆଲୋଚନା ବିଧି ବ୍ୟବସ୍ଥା ଭିତରେ ହେଉ ବୋଲି ସେ କହିଛନ୍ତି। ଆମେ କ୍ଲୋଜ୍ ଚାହୁଁନୁ, ଆମେ ଠୋସ୍ ଉତ୍ତର ଚାହୁଁଛୁ। ଆମେ ଚାହୁଁଛୁ CBI ତଦନ୍ତ ହେଉ, ଆମେ ଚାହୁଁଛୁ ଯେଉଁ SP ସେ ମୃତ ମହିଳାଙ୍କର ଚରିତ୍ର ଉପରେ ହନନ କରିଛନ୍ତି, ଚରିତ୍ରକୁ ସେମାନେ ଯେଉଁ ବିକୃତ କରି କହିଛନ୍ତି ତାର କାର୍ଯ୍ୟାନୁଷ୍ଠାନ ହେଉ, ଏବଂ ତୃତୀୟରେ ମହିଳା କମିଶନ ଯେଉଁ ପକ୍ଷପାତିତା ଅବଲମ୍ବନ କରୁଛନ୍ତି ତା ଉପରେ ମଧ୍ୟ ସରକାରଙ୍କର କିଛି ଉତ୍ତର ରହୁ। ଆମେ କହିଛୁ ଆଜି ପୁଣି ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବକୁ ଆପଣ ଆଲୋଚନା ପାଇଁ ନିଅନ୍ତୁ, ସେଥିରେ ରାଜି ହେଲେ ନାହିଁ। ଆମେ ପ୍ରସ୍ତୁତ ଅଛୁ ମୁଲତବୀ ପ୍ରସ୍ତାବ ଉପରେ ଆମେ ଆଲୋଚନା କରିବା ପାଇଁ। ଗୋଟିଏ କଏନ୍ର ଉଭୟ ପାର୍ଶ୍ୱ ଆଜି କ'ଣ ପ୍ଲେକାର୍ଡ଼ କରିଥିଲେ, ଆମେ ଚାହୁଁ SP ବହିଷ୍କାର, ଦାବି କରିଛନ୍ତି ସରକାରଙ୍କର ବହିଷ୍କାର, ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବହିଷ୍କାର। କ'ଣ ଗୋଟେ ତଳିଆ ଶ୍ରେଣୀ କର୍ମଚାରୀର ଚାକିରି ନେବା ପାଇଁ ବିଧାନସଭା ପ୍ରୟୋଗ କରାଯିବ? ଦୁର୍ଭାଗ୍ୟ ହେଉଛି ମଧ୍ୟ ଆଲୋଚନା ନ କରି କେବଳ ଗୃହକୁ ମୁଲତବୀ କରିବା, ହଟ୍ଟଗୋଳ କରିବା, ତାଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରିବନି। ଏବଂ ଆମେ ଯେଉଁ ବିଶ୍ୱାସ ରଖିକି ଲୋକ ଆମ ପରେ ରଖିଛନ୍ତି, ସେ ଲୋକଙ୍କ ବିଶ୍ୱାସରେ ମଧ୍ୟ ଆମେ ପୂରଣ କରିପାରିବାନି, ଇଏ ଗୋଟିଏ ମୁଖ୍ୟ କଥା। ଏବଂ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଉଠାନ୍ତୁ।